ମୋ ନାଁ ହେଉଛି ଲାଟ ହାଁସଦା। ମୁଁ ହେଉଛି କାଡ଼କାପୁର ଗ୍ରାମର ମାଝୀ ବାବା। ଆଉ ଏଇ ମାନେ ବହୁତ ଦିନ ହେଲା ଏଠି ଆମେ ବସବାସ କରି ଆସିଛୁ। ତେବେ ବଡ଼ ଦୁଃଖର ବିଷୟ ଯେ ମୟୂରଭଞ୍ଜ ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଅର୍ଥାତ୍ ମୟୂରଭଞ୍ଜ ପଞ୍ଚମ ସୂଚିତ ଜନଜାତି ଏରିଆ, ଏବଂ ସେଇ ଇଲାକାରେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା କଥା। କିନ୍ତୁ ତା ଭିତରେ ଆମର କେତେ ଦିନ ହେଲା କେତେ ଲୋକଙ୍କ ପାଖକୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାହେଲା। ଜାରି ହେଲା ବେଳକୁ ଆମକୁ ବହୁତ ଦୁଃଖ ଲାଗିଲା। ସେ ବିଷୟରେ ଗୋଟେ ଗ୍ରାମ ସଭା ବି କଲୁ। ଗ୍ରାମ ସଭାରେ ଆମେ ନିଷ୍ପତ୍ତି କଲୁ ଯେ ନା, ଆମକୁ ସରକାର ସୁରକ୍ଷା ଦେବା ପାଇଁ ଆଇନ ମଧ୍ୟ ପାସ୍ କରିଛନ୍ତି, ପେସା ଆଇନ 1996ରୁ। ତେଣୁ ଆମକୁ ଉଚିତ କରିବାଟା ବଡ଼ ଦୁଃଖର ବିଷୟ ହେଉଛି। ତେଣୁ ସେଇ ତାକୁ ଆମେ ଆଲୋଚନା କରିକି, ଆଲୋଚନା ମାଧ୍ୟମରେ ଆମେ ନିଷ୍ପତ୍ତି କଲୁ ଯେ ନା, ଆମେ ଏଇ ବିଷୟକୁ କଲେକ୍ଟର ମହୋଦୟଙ୍କୁ ଜଣାଇବୁ, ଏବଂ ଜଣାଇବା ପାଇଁ ବି ଆସିଥିଲୁ। କଲେକ୍ଟର ମହୋଦୟ ଆଜି ନଥିଲେ, ତେଣୁ ରେଭିନ୍ୟୁ ଅଫିସରକୁ ଗୋଟେ ଦେଲୁ ଆଉ ଏଡ଼ିଏମ୍ଙ୍କୁ ଗୋଟେ ଦେଲୁ। ହଁ, ଏମିତି ସେମାନେ ଭଲ ଭାବରେ ବିଚାର କରିକି ଆମକୁ ସୁଆଇନ ବା